ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି ଯେ ଯେଉଁ ହସ୍ପିଟାଲର ଯେଉଁ ୱାର୍ଡ଼ରେ କରୋନା ସଂକ୍ରମିତ ଲୋକଙ୍କୁ ରଖାଯାଉଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି, ସେହି ଜାଗାରେ ସିସିଟିଭି କ୍ୟାମେରା ଲଗାଯାଉ। ଆଉ ଯେଉଁଠି ତାଙ୍କର ଡେଥ୍ ହେଉଛି, ଯେଉଁ ୱାର୍ଡ଼ରେ ଡେଥ୍ ହେଉଛି, ସେଇ ୱାର୍ଡ଼ଠୁ ନେଇକି ବାହାର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଉ। ଆଉ ସେହି ସିସିଟିଭି କ୍ୟାମେରାର ଲାଇଭ୍ ପ୍ରସାରଣ ହସ୍ପିଟାଲ ବାହାରେ ହେବା ଦରକାର। ଏକ ଭାରତୀୟ ନାଗରିକ ଭାବରେ ଆମ ସମସ୍ତଙ୍କର ଅଧିକାର ଅଛି ଜାଣିବା, ଆଉ ଏହା କରିବା ବହୁତ ଜରୁରୀ ହୋଇଗଲାଣି। କାହିଁକି ନା ଜନତାକୁ କରୋନା ନାଁରେ ମୂର୍ଖ ତ ବନାଯାଉନି? ଏହା ଦେଖିବା ଜାଣିବା ଆମର ଅଧିକାର। ଯଦି ଏହି କଥାରେ ସହମତ ଅଛନ୍ତି ଓ ଲୋକତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଏହାକୁ ସେୟାର କରନ୍ତୁ। ଏବେ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ, ଯଦି ଏହା କରୋନା ସଂକ୍ରମଣ ରୋଗ, ତାହେଲେ ପଶୁ ପକ୍ଷୀ ଜୀବଜନ୍ତୁକୁ ଏପର୍ଯ୍ୟନ୍ତ କାହିଁକି ହେଇନି, ଖାସ୍ କରି ମାଙ୍କଡ଼କୁ? ଏହା ଏମିତି କେଉଁ ରୋଗ ଯେଉଁଥିରେ ସରକାରୀ ଲୋକ ଆଉ ହିରୋ ସବୁ ଭଲ ହେଇଯାଉଛନ୍ତି, କିନ୍ତୁ ସାଧାରଣ ଜନତା ମରିଯାଉଛନ୍ତି? କିଏ ବି ଘରେ କି ରାସ୍ତାରେ ଛଟପଟ ହେଇ ମରୁନାହାନ୍ତି, ହସ୍ପିଟାଲରେ ହିଁ ମରୁଛନ୍ତି। କାହିଁକି? ଇଏ ତ ବଡ଼ ଗଜବ କରୋନା ଭାଇରସ୍, ଯାହାର କୌଣସି ମେଡ଼ିସିନ ବାହାରିନି, କିନ୍ତୁ 99% ଲୋକ ଠିକ୍ ହେଇଯାଉଛନ୍ତି। ଇଏ ଏମିତି କେଉଁ ରୋଗ ଯିଏ ଆସିଲା ପରେ ମଣିଷକୁ ଆଉ କେଉଁ ରୋଗ ହେଉନି, କେବଳ କରୋନାରେ ହିଁ ମରୁଛନ୍ତି? ଟିକେ ଭାବନ୍ତୁ, ଯଦି ସାବୁନ ଆଉ ସାନିଟାଇଜରରେ କରୋନା ମରିଯାଉଛି, ତାହେଲେ ଏଯାଏଁ ମେଡ଼ିସିନ କ'ଣ ପାଇଁ ବାହାରି ପାରିଲାନି? ଯେତେବେଳେ କରୋନା ପେସେଣ୍ଟଟିର ମୃତ୍ୟୁ ହେଉଛି, ତା'ର ମୂଲ୍ୟବାନ ଅଂଶକୁ ବାହାର କରିକି ଜରି ପ୍ୟାକିଂ କରିକି ନ ଖୋଲିବା ପାଇଁ ଆଦେଶ ଦେଇ ଡେଡ୍ ବଡି ଦିଆଯାଉଛି। ଅଛି କ'ଣ ଉତ୍ତର ଆପଣଙ୍କ ପାଖରେ? ଯଦି ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାହେଲେ ଭାବନ୍ତୁ କି କରୋନା ନାଁରେ କ'ଣ ସବୁ ଚାଲିଛି। ପ୍ରତିଦିନ ଟିଭିରେ ନ୍ୟୁଜ୍ ଦିଏ, ସକାଳେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଆଉ ସନ୍ଧ୍ୟାରେ ଡେଥ୍ ହେଇଯାଉଛି। କ'ଣ ସକାଳୁ ସନ୍ଧ୍ୟା ଭିତରେ ରିପୋର୍ଟ ଆସିଯାଉଛି? ରିପୋର୍ଟ ଆସିବା ଭିତରେ ରୋଗୀର ଡେଥ୍ ହେଇଯାଉଛି ଆଉ ଶବର ଅନ୍ତିମ ସଂସ୍କାର ମଧ୍ୟ ହେଇଯାଉଛି। ଆଶ୍ଚର୍ଯ୍ୟର କଥା ଏହା ଯେ କାଶ, ଥଣ୍ଡା, ଛିଙ୍କର ଲକ୍ଷଣ ନଥାଇ ମଧ୍ୟ ରିପୋର୍ଟ ପଜିଟିଭ୍ ଆସୁଛି। ଏହି ବିମାରୀ ନାଁରେ କିଡ଼ନୀ ବାହାର କରି ଦିଆଯାଉନି ତ? ଖାଲି କିଡ଼ନୀ କାହିଁକି, ଆଖି, ଲିଭର, ବ୍ଲଡ଼, ପ୍ଲାଜମା, ଆହୁରି ଅନେକ ପାର୍ଟସ୍ ଅଛି। ଏହା ପଛରେ କିଛି ବଡ଼ ରହସ୍ୟ ଲୁଚିଛି କି? ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମଣିଷର ଏହିସବୁ ପାର୍ଟସର ମୂଲ୍ୟ କୋଟି କୋଟି ଟଙ୍କା। କରୋନା ନାଁରେ କ'ଣ କିଛି ଷଡ଼ଯନ୍ତ୍ର ଚାଲିଛି କି? ଡେଡ୍ ବଡ଼ିକୁ ତ ଘର ଲୋକକୁ ଦିଆଯାଉନି, ଆଉ ଘର ଲୋକ ମଧ୍ୟ କରୋନା ଭୟରେ ଡେଡ୍ ବଡ଼ି ନିଅନ୍ତିନି। ଏହା ପଛରେ ପେସେଣ୍ଟ ସହିତ କ'ଣ ହେଉଛି କିଏ ଜାଣିଛି? ତେଣୁ ସମସ୍ତଙ୍କୁ ମିଶିକି ଏମିତି ଏକ ପଦକ୍ଷେପ ନେବାକୁ ପଡ଼ିବ ଯାହାଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ପ୍ରକୃତ ସତ ସାମ୍ନାକୁ ଆସିବ। ଯଦି ଆପଣ ଏକ ଭାଗ ବି ସତ ବୋଲି ଭାବୁଛନ୍ତି, ତାହେଲେ ଏହି ମେସେଜଟିକୁ ସେୟାର କରିଚାଲନ୍ତୁ।